ଜୀବନରେ ଖୁସିରେ ରହିବାର ନମ୍ବର ଏକ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ, ସବୁ ଗ୍ରହ ଦୋଷ କଟିଯିବ। ନମ୍ବର ଦୁଇ ପାନପତ୍ର ପର୍ସରେ ରଖି ଘରୁ ବାହାରିଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ନମ୍ବର ତିନି ନାରୀମାନେ ଖାଲି ହାତରେ କେବେ ରୁହନ୍ତୁ ନାହିଁ, ଚୁଡ଼ି ନିଶ୍ଚିତ ଧାରଣ କରନ୍ତୁ। ନମ୍ବର ଚାରି ପରର ଉନ୍ନତି ଦେଖି କେବେ ଅହଂକାର ହୁଅନ୍ତୁ ନାହିଁ, ଏଥିରେ ନିଜର ହିଁ କ୍ଷତି ହୋଇଥାଏ। ନମ୍ବର ପାଞ୍ଚ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ସବୁ ଇଚ୍ଛା ପୂରଣ ହୋଇଥାଏ। ନମ୍ବର ଛଅ ମନରେ ଭୟ ଲାଗି ରହୁଥିଲେ ପ୍ରତ୍ୟେକ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଦର୍ଶନ କରନ୍ତୁ, ଭୟ ଦୂର ହେବ। ନମ୍ବର ସାତ ମଧ୍ୟରାତ୍ରିରେ ନିଦ ଫିଟିଲେ ତୁରନ୍ତ ନିଜ ଲକ୍ଷ୍ୟକୁ ମନେ ପକାନ୍ତୁ, ଅତିଶୀଘ୍ର ଇଚ୍ଛା ପୂରଣ ହେବ। ନମ୍ବର ଆଠ ନିଜର ସୁନା ଅଳଙ୍କାର କାହାକୁ କିଛି ସମୟ ପର୍ଯ୍ୟନ୍ତ ଧାରଣ କରିବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା ଜୀବନର ସୁଖ ଦୁଃଖରେ ପରିଣତ ହୋଇଥାଏ। ସୁନା ହେଉଛନ୍ତି ମାତା ଲକ୍ଷ୍ମୀ। ନମ୍ବର ନଅ ନିଜ ଘରର କାନ୍ଥରେ ଓସ୍ତଗଛ ଉଠିବାକୁ ଦିଅନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ, ଘର ପାଇଁ ତୁରନ୍ତ କାଢ଼ି ଦିଅନ୍ତୁ। ନମ୍ବର ଦଶ ମନ୍ଦିର ଯାଇକି ଫେରିଲା ବେଳକୁ ପଛକୁ ମୋଡ଼ିକି ଦେଖନ୍ତୁ ନାହିଁ, ନଚେତ୍ ମନ୍ଦିର ଯିବାର ଲାଭ ନାହିଁ। ନମ୍ବର ଏଗାର ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ସବୁଦିନ ଛୁଇଁ ପାଦ ଘଷି ଦିଏ, ସେହି ଘରକୁ ମାତା ଲକ୍ଷ୍ମୀ ନିଜେ ଚାଲିକି ଆସିଥାନ୍ତି, ସେହି ନାରୀ ପୁତ୍ରବତୀ ଧନବାନ ସୌଭାଗ୍ୟବତୀ ହୋଇଥାଏ। ନମ୍ବର ବାର କଥା କଥାରେ ଯିଏ ସବୁବେଳେ ହସୁଥାଏ ସେ ଜୀବନରେ ବହୁତ କଷ୍ଟ ପାଇଥାଏ। ନମ୍ବର ତେର ସକାଳେ ସନ୍ଧ୍ୟାରେ ସେଜ ଝାଡ଼ିକି ଶୋଇବା ଉଚିତ, ଏହାଦ୍ୱାରା ଭଲ ନିଦ ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧୁର ହୋଇଥାଏ। ନମ୍ବର ଚଉଦ ଘରେ ଶୁଆ କେବେ ବି ପାଳନ କରନ୍ତୁ ନାହିଁ, ଏହାଦ୍ୱାରା ସେ ଘରର କେହି ଜଣେ ସଦସ୍ୟ ପୀଡ଼ିତ ହୋଇଥାଏ, କିଛି ଗୋଟେ ବନ୍ଧନରେ ପଡ଼ି କଷ୍ଟ ପାଇଥାଏ। ନମ୍ବର ପନ୍ଦର ରୋଷେଇ ଘର ଯେତିକି ସଫା ରଖିବ ଧନ ସେତିକି ଆସିବ, ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ନମ୍ବର ଷୋହଳ ମାସରେ ଯେବେ ଦରମା ପାଇବେ ସେହି ଦରମାର କିଛି ଟଙ୍କା ନିଜ ମାତାପିତାଙ୍କୁ ଦେଲେ ଧନ କମେଇବାର ବାଟ ଅନେକ ମିଳିବ। ନମ୍ବର ସତର ସନ୍ଧ୍ୟାବେଳେ ସଞ୍ଜଦୀପ ଦେଇକି ଅନ୍ୟ କାହା ଘରକୁ ଯାଆନ୍ତୁ ନାହିଁ, ନଚେତ୍ ଧନର ଅସୁବିଧା ଦେଖାଦେଇଥାଏ। ନମ୍ବର ଅଠର ଜୀବନର ପୁରୁଣା କଥାକୁ ଭୁଲିଯିବା ଭଲ, କାରଣ ସେଇଟା ଆଖିରେ ଲୁହ ଆଉ ଦୁଃଖ ଦେଇଥାଏ। ନମ୍ବର ଉଣେଇଶ ହାତରେ ନଖ କେବେ ବଢ଼ିବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା କେତୁଙ୍କ ପ୍ରଭାବ ପଡ଼ିଥାଏ, ଚାକିରିରେ ବାଧା ଜୀବନର ଖୁସିରେ ବାଧା ଉତ୍ପନ୍ନ ହୋଇଥାଏ। ନମ୍ବର କୋଡ଼ିଏ ନିଜ ଘର ଭିତରେ ସବୁଜ ରଙ୍ଗର ଗଛ ଗମଲାରେ ଲଗାନ୍ତୁ, ବିଜନେସ୍ ଭଲ ଚାଲିବ, ଟଙ୍କା ରୋଜଗାର ଭଲରେ ହେବ। ନମ୍ବର ଏକୋଇଶ ସୁନ୍ଦର ବର ପାଇବା ପାଇଁ ଷୋହଳ ସୋମବାର ବ୍ରତ ପାଳନ କରନ୍ତୁ, ଶୀଘ୍ର ବିବାହ ହେବ। ନମ୍ବର ବାଇଶ ସୁନ୍ଦର ସ୍ତ୍ରୀ ପାଇବା ପାଇଁ ରାଧାକୃଷ୍ଣ ମନ୍ଦିର ଯିବା ଆରମ୍ଭ କରିଦିଅନ୍ତୁ। ନମ୍ବର ତେଇଶ ସନ୍ତାନ ସୁଖ ପାଇଁ କଦଳୀ ଗଛର ପୂଜା କଲେ ଉତ୍ତମ ସନ୍ତାନ ମିଳିଥାଏ ଏବଂ ସନ୍ତାନକୁ ନେଇ ଯାହା ଦୋଷ ଥିଲେ କଟିଯିବ। ନମ୍ବର ଚବିଶ ସକାଳୁ ଉଠିବା ମାତ୍ରେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଉଠିବା ଦିନଟି ଶୁଭରେ କଟିଥାଏ। ନମ୍ବର ପଚିଶ ଘରେ ବାସନ ମାଜିବା ବେଳେ ଶବ୍ଦ ଯେମିତି ହେବନି ଧ୍ୟାନ ଦିଅନ୍ତୁ, ବାସନର ବେଶୀ ସାଉଣ୍ଡ ହେଲେ ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଶ୍ରଦ୍ଧାର ସହ କମେଣ୍ଟ ଶ୍ରୀ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ।